ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, କିନ୍ତୁ କିଛି ଏଭଳି ମଣିଷ ଅଛନ୍ତି ଯେଉଁମାନଙ୍କ ଚାଲିଚଳନି, ବ୍ୟବହାର, ଶାରୀରିକ ଅଙ୍ଗଭଙ୍ଗୀରେ କିଛିଟା ପରିବର୍ତ୍ତନ ଯୋଗୁଁ ସେମାନଙ୍କ ନାମ ପରିବର୍ତ୍ତନ ହୋଇଯାଏ କିନର୍। ସମାଜରେ ସେମାନଙ୍କ ପାଇଁ ଏକ ଭିନ୍ନ ଧାରଣା, ବିଚାରଧାରା ସୃଷ୍ଟି ହୋଇଯାଏ। ହେଲେ ଏଭଳି ଭିନ୍ନ ଧାରଣାକୁ ଦୂର କରି କିନରକୁ ସ୍ୱତନ୍ତ୍ର ପରିଚୟ ଓ ସ୍ୱାବଲମ୍ବୀ କରାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରର ପିଙ୍କି ମହାପାତ୍ର। ଉଚ୍ଚ ଶିକ୍ଷିତ ହୋଇ ବି ଚାକିରି ପଛରେ ନ ଧାଇ ନିଜ ପରିବାରର ପୂର୍ଣ୍ଣ ସମର୍ଥନରେ ତାଙ୍କ ପରି ତୃତୀୟ ଲିଙ୍ଗଙ୍କ ପାଇଁ କାମ କରିବାକୁ ଆଗେଇ ଆସିଛନ୍ତି ପିଙ୍କି। ଆଉ ଏଥିପାଇଁ ସେ ଗଢ଼ିଛନ୍ତି ମା ମଝି ଘରିଆଣୀ ସଂଗଠନ। ଜିଲ୍ଲାରେ ଥିବା 2000 ଉର୍ଦ୍ଧ କିନରଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅହରହ ଲାଗି ପଡ଼ିଛନ୍ତି ପିଙ୍କି। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ, ନବଜାତକ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପ୍ରତି ଗାଁ ଗାଁ ବୁଲି ପଥପ୍ରାନ୍ତ ନାଟକ, ନୃତ୍ୟ ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରାଇବା ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଓ ଅସହାୟଙ୍କୁ ସହାୟତା ଯୋଗାଇ ଦେବାରେ ଆଗରେ ରହିଛନ୍ତି ପିଙ୍କି। 2011 ମସିହାରେ ମୁଁ ଏମାନଙ୍କ ପାଇଁ ମୋର କମ୍ୟୁନିଟି ପିଲାମାନଙ୍କ ପାଇଁ ମୁଁ କିଛି କରିବି ବୋଲି ଗୋଟେ ପ୍ରୟାସ ନେଇଛି ବି ନେଉଥିବି ମଧ୍ୟ। ଯେମିତିକି ଆମର ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ ଲୋକଙ୍କର ଯେଉଁ ଖରାପ ନଜର ଥିଲା, ଧୀରେ ଧୀରେ ବି ସେଇଟା ଉଠିଯାଉଛି, ଯାହାଫଳରେ ଆମର ଯେଉଁ ତୃତୀୟ ଲିଙ୍ଗମାନଙ୍କର ଯେଉଁ ମନୋଭାବ ରହିଛି ଲୋକଙ୍କ ପ୍ରତି ବା ଲୋକଙ୍କର ବି ଯେଉଁ ଉଦାରତା ରହିଛି ଆମମାନଙ୍କ ପ୍ରତି, ମୁଁ ଲୋକମାନଙ୍କ ପ୍ରତି ବହୁତ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଟ୍ରେନ୍ ବ୍ୟାକିଂ ସେକ୍ସ ୱାର୍କ ବଧାଇ ଯେଉଁ କରୁଥିଲୁ, ସେଇଟା ଆସ୍ତେ ଆସ୍ତେ ଆମେ ଏବେ ବନ୍ଦ କରିବାକୁ ମଧ୍ୟ ଯାଉଛୁ। ନାନା ପ୍ରକାର କୁଶଳ ମାନେ କୌଶଳିକ କାମ ବି ଆମେ କରିବାକୁ ଯାଉଛୁ, ଯେମିତିକି ମେସିନ୍ ସିଲେଇ ମେସିନ୍ ଟ୍ରେନିଂ କରୁଛୁ, ନୂଆ ନୂଆ ପ୍ରୋଜେକ୍ଟ ବୋଲି ଗୋଟେ କାମ କରୁଛୁ, ଯେଉଁଟାକି ଗର୍ଭବତୀ ମା ପ୍ରସୂତି ମାଆକୁ ଆୱାରନେସ୍ କରୁଛୁ, ଯେମିତି ଶିଶୁ ମୃତ୍ୟୁହାର ମାତୃ ମୃତ୍ୟୁହାର କେମିତି ଗାଁ ଗହଳିରେ କମିବ ସେ ଉପରେ ଆମେ କାମ କରିକି ଦେଖାଉଛୁ। ତେବେ ବିଭିନ୍ନ ଯୋଜନାରେ କିନରକୁ ସାମିଲ କରି ମୁଦ୍ରା ଋଣ, ପେନ୍ସନ୍, ରାସନ ସାମଗ୍ରୀ ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛନ୍ତି ପିଙ୍କି। ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ କୋଭିଡ୍ ପରିସ୍ଥିତିରେ ବି ସେ ଜିଲ୍ଲାରେ ଥିବା କିନରମାନଙ୍କୁ ରାସନ ସାମଗ୍ରୀ ପହଞ୍ଚାଇ ବେଶ ଚର୍ଚ୍ଚିତ ହୋଇଥିଲେ। ସେହିପରି ପିଙ୍କିଙ୍କ ଉଦ୍ୟମ ପାଇଁ ଆଜି ରାୟଗଡ଼ା ଜିଲ୍ଲାରେ କିନରମାନଙ୍କୁ ସମାଜରେ ଯେଉଁ ଟାହି ଟପରା କରାଯାଉଥିଲା ଏବଂ ସେମାନଙ୍କ ପ୍ରତି ଘୃଣା ମନୋଭାବ ସୃଷ୍ଟି ହେଉଥିଲା, ତାହା ହୁଏତ କିଛି ମାତ୍ରାରେ କମିଯାଇଛି। ମୁଁ ଯେହେତୁ ଗୁଣପୁରରେ ଥିଲି, ସେତେବେଳେ ମୁଁ ଡ୍ରେସ୍ ଦୋକାନରେ କାମ କରୁଥିଲି। ତା'ପରେ ସମସ୍ତେ ଚଳାନ୍ତି ବି ମୋତେ କୁହନ୍ତି ମାଇଚିଆ, ଏ ଛକା ବାଳ ବଢ଼େଇ ଦେବି, ସେ କହୁଛନ୍ତି ରାସ୍ତାରେ ଗଲେ ମାଇଚିଆ କିନରେ ସେ ଟ୍ରେନ୍ ବେକିଂ କରନ୍ତି, ତାଙ୍କୁ ସବୁ ଚଳାନ୍ତି ବି। ତା'ପରେ ଯେତେବେଳେ ମୋତେ ପିଙ୍କି ମମି ଦୁଷିଲା ଯେତେବେଳେ ମୁଁ ତାଙ୍କୁ କହିଲି, ତା'ପରେ ମମି ମୋର ଏମିତି ପରିସ୍ଥିତି, ଆମ ଘରେ ବି ବହୁତ ଝଗଡ଼ା, ଏଠି ବାଡ଼ନ୍ତି ପିଟନ୍ତି, ସମସ୍ତେ କୁହନ୍ତି ଆମକୁ ଯେ ଇଜ୍ଜତ ପଳେଇଯାଉଛି ବାହାରେ, ସେ ସବୁ କହିଲେଣି। ଯେତେବେଳେ ପିଙ୍କି ମମି ଦେଖାଗଲା, ତା ନେକ୍ସଟ ଡେ ମୋ ପାଇଁ ଗୋଟେ ଭଲ ରାସ୍ତା ଦେଖିଛନ୍ତି ବି, ତାକୁ କହିଲେ ନାଇଁ ତୁ ଝିଅ ଭୁବନେଶ୍ୱର ଯା, ନଥିଲେ ନାଇଁ ଏଇଠୁ ଟ୍ରେନ୍ କର। ଯେତେବେଳେ ଆମ ଘରକୁ ଆସିକି ବହୁତ କିଛି କହିଲେଣି ବି ପିଙ୍କି ମମି, ଆଉ ତ ଜଷ୍ଟରେ ତାପରେ ଯାଇକି ଆମ ଘରେ ଟିକେ ଜାଣିଲେ ଯେ କିନର ହିସାବରେ କ'ଣ ପାଇଁ କ'ଣ ସେ କିନର ସେଇଟା ବୁଝିବେ। ଆଉ ଏବେ ତ ଭଲ ଅଛୁ ଆମେ, ଟ୍ରେନ୍ ବ୍ୟାକିଂ କିଛି ନାହିଁ ନା, ଆଉ ଆମକୁ ସବୁ ପେନ୍ସନ୍ କଲେ ଚାଉଳ ମିଳୁଛି ବି, ସବୁକିଛି ମିଳୁଛି ପିଙ୍କି ମମି ଧରନ୍ତୁ। ଆଗରେ ବଜାର ବି କେଉଁ ଗାଁ ଗଲେ ବି ଚାଲିଗଲେ ମଧ୍ୟ ରଙ୍ଗ ଢଙ୍ଗ ବେଚୁ ଆଙ୍କମାନଙ୍କୁ ବୋଲେ ବହୁତ ଗୁଣଚକ୍ଷରେ ଦେଖୁଥିଲେ ଲୋକମାନେ। ଏବେ ଆମର ଯେଉଁ ପିଙ୍କି ମାମା ଅଛନ୍ତି, ତାଙ୍କ ସେକ୍ରେଟେରୀ ଅଛନ୍ତି ସେ ପଦବୀ ରାୟଗଡ଼ା ଡିସିସିରେ, ତାଙ୍କ ଲାଗି ଆମକୁ ପେନ୍ସନ୍ ହେଉ ଚାଉଳ ସବୁ ମଧ୍ୟ ମିଳୁଛି, କେମିତିକି ଏବେ ରଙ୍ଗ ଢଙ୍ଗ କିଛି ମଧ୍ୟ ବୋଲୁନାହାନ୍ତି। ଏବେ ନୂଆ ମା ସଂସ୍ଥା ବୋଲି ମଧ୍ୟ ଗୋଟେ ଆସିଛି, ତାହିଁରେ ଆମେ ଗର୍ଭବତୀ ମାଆମାନଙ୍କୁ ଓ ପଶୁ ମାଆମାନଙ୍କୁ ଯାଇକି ନାଚ ଗୀତ ମାଧ୍ୟମରେ ମଧ୍ୟ ଶିଖାଉଛୁ। ଆଗରୁ ଆମମାନଙ୍କୁ ଲୋକ ରଙ୍ଗ ବେଜୁ ମାଇଚା ବୋଲି ଡାକୁଥିଲେ, ଯେହେତୁ ସେମାନେ ଜାଣିଛନ୍ତି କି ଜାଣିନାହାନ୍ତି ଆମେ ଜାଣିନୁ। ତାପରେ ଆମେ ପିଙ୍କି ମାଆଙ୍କ ଜାଣିଲୁ, ତାଙ୍କୁ ଚିହ୍ନିଲୁ, ସେ କ'ଣ ତାଙ୍କ ପରିଚୟ କ'ଣ ଆମେ ଜାଣିଲୁ। ସେ ଆମକୁ ଗୋଟେ ପ୍ରୋଜେକ୍ଟରେ ଆମକୁ ନିଯୁକ୍ତି କଲେ, ସେ ପ୍ରୋଜେକ୍ଟରେ କାମ କରିଲା ପରେ ସମସ୍ତେ ଆମକୁ ଜାଣିଲେ ଆମେ କ'ଣ। ଆଉ ପିଙ୍କି ମାଆ ଆମକୁ ସୁଖରେ ଦୁଃଖରେ ସବୁଠାରେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ବୋଲି ଆମେ ବହୁତ ଆଗେଇଛୁ। ଯାହା ଗୋଟେ ସପୋର୍ଟ କରିତେ ସବୁ ଭଲ କାମଟେ ହେଉଛି ନା, ଯଦି ଖରାପ କାମ ହେଇଥାନ୍ତା ତାହେଲେ ସାରା ଦିଆ ହେଇନଥିଲା, ଭଲ କାମଟେ କରୁଛି ଭଲ କାମ ପାଇଁ ତ ସବୁ ଆଗେଇଛନ୍ତି ନା। ସତରେ ଅତି ନିଆରା ତାଙ୍କର ଜୀବନଶୈଳୀ ଓ କାର୍ଯ୍ୟ କରିବାର ଧାରା, ସେଇଥିପାଇଁ ତ
ସେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି ଆଉ ସମସ୍ତଙ୍କ ପାଇଁ ସାଜିଛନ୍ତି ପିଙ୍କି ମା। ରାୟଗଡ଼ା କୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ ଦର୍ଗ ଷ୍ଟାର୍ଟିଂ।